ଦୀପର ପର୍ବ, ଆଲୋକର ପର୍ବ ଦୀପାବଳି। ଅନ୍ଧକାର ରାତି, ଅନ୍ଧକାର ପକ୍ଷରେ ଆଲୋକର ରାତିଟିଏ ଦୀପାବଳି। ଆତସବାଜି, ରଙ୍ଗ ଆଉ ମାଳମାଳ ଦୀପର ପର୍ବ। ଆମ ଭାରତୀୟତାର ଗର୍ବ ଆଉ ଗୌରବର ପର୍ବ। କିନ୍ତୁ କେବେ ଭାବିଛନ୍ତି କି ଏ ପର୍ବର ମୂଳ ଭିତ୍ତି କ'ଣ? କ'ଣ ପାଇଁ ସାରା ଭାରତର ଅମାବାସ୍ୟାର ଏହି ରାତିକୁ ଏତେ ଉତ୍ସାହର ସହ ପାଳନ କରାଯାଏ? ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଏବଂ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ହେଉଛନ୍ତି ଏ ମହାନ ଭାରତବର୍ଷର ଦୁଇ ପ୍ରେରଣାଦାୟୀ ମହାନାୟକ, ଯାହାଙ୍କୁ ନେଇ ଅନେକ ପର୍ବପର୍ବାଣୀ ଭାରତୀୟମାନେ ପାଳନ କରିଥାନ୍ତି। ସେହି କ୍ରମରେ ଦେଖିଲେ ଦୀପାବଳି ପର୍ବଟି ଭଗବାନ ରାମଙ୍କ ସହ ଯୋଡ଼ି ହୋଇ ରହିଛି। ରାମାୟଣର କଥନ ଅନୁସାରେ ତୃତୀୟ ଯୁଗରୁ ଏ ପର୍ବ ପାଳନ ଆରମ୍ଭ ହୋଇଛି। ପୁରାଣରେ ମଧ୍ୟ ଏ ପର୍ବ ବିଷୟରେ ବର୍ଣ୍ଣନା ରହିଛି। 14 ବର୍ଷ ବନବାସ ସାରିବା ପରେ ପୁରୁଷୋତ୍ତମ ଶ୍ରୀ ରଘୁନାଥ ଅଯୋଧ୍ୟାକୁ ଫେରିଥିଲେ। ରାମଙ୍କର ଏ ପ୍ରତ୍ୟାବର୍ତ୍ତନର ଦିନକୁ ଅଯୋଧ୍ୟାବାସୀ ଧୁମ୍ଧାମ୍ରେ ପାଳନ କରିଥିଲେ। 14 ବର୍ଷର ବନବାସ ପରେ ଶ୍ରୀରାମ ଅମାବାସ୍ୟା ତିଥିରେ ଅଯୋଧ୍ୟା ଫେରିଥିଲେ। ତେଣୁ ଏ ଅମାବାସ୍ୟାର ଅନ୍ଧାର ରାତିକୁ ଆଲୋକମୟ କରିବାକୁ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳିଥିଲେ। ନିଜ ଇଷ୍ଟଙ୍କ ଆଗମନକୁ ଦୃଷ୍ଟିରେ ରଖି ଆନନ୍ଦରେ ଆତସବାଜି କରିଥିଲେ। ସହସ୍ର ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରାଯାଇଥିଲା। ସେହିଦିନଠାରୁ ଦୀପାବଳି ପାଳନ କରାଯାଉଛି। ଏହି ଉତ୍ସବ ଓଡ଼ିଶାରେ ଟିକେ ଭିନ୍ନ ଧରଣର ପାଳିତ ହୋଇଥାଏ। ଦୀପଦାନ ଓ ଆତସବାଜି ବ୍ୟତୀତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିବାର ପରମ୍ପରା ରହିଛି। ଦୀପାବଳିକୁ ଆଲୋକର ପର୍ବ କୁହାଯାଇଥାଏ। ଏହି ଦିନ ସମସ୍ତ ଅନ୍ଧକାରରୂପୀ ଅଶୁଭ ଶକ୍ତିର ବିନାଶ ହୋଇ ସତ୍ୟରୂପକ ଆଲୋକ ସାରା ଦୁନିଆକୁ ଆଲୋକିତ କରିଥାଏ। ଏଣୁ ପୂର୍ବ ଭାରତର କିଛି ଅଂଶରେ ମା କାଳୀଙ୍କ ଉପାସନା ମଧ୍ୟ କରାଯାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।